ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୋତେ ଲାଗୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତାକାଲି ଯେଉଁ ପ୍ରୋଟେଷ୍ଟ ହେଇଥିଲା 25 ଜୁନରେ, ଆପଣମାନଙ୍କୁ ସମସ୍ତଙ୍କୁ କୁହାହେଇଥିଲା ଆସିବ ବୋଲି। ଆପଣମାନେ ଆସିଲେ ନାହିଁ ପ୍ରୋଟେଷ୍ଟରେ, ଯାହାଫଳରେ ଟୋଟାଲ୍ ପିଲା ଆସିଥିଲେ 100ରୁ 50, 100, 150 ପିଲା, 100 ପିଲା ଆସିଥିଲେ, ବେଶୀ ଆସିନଥିଲେ। ଆମର ଯେଉଁ ଟାର୍ଗେଟ୍ ଥିଲା 1000 ପିଲା ଟାର୍ଗେଟ୍ ନେଇକି ଆମେ ଗୋଟେ ରାଜରାସ୍ତାକୁ ଓହ୍ଲେଇଥାନ୍ତେ ଆଉ ଏଜ୍ ରିଲାକ୍ସେସନ୍ ପାଇଁ ଆମେ ଗୋଟେ ଅପିଲ୍ କରିଥାନ୍ତେ କି ଭ୍ୟାକେନ୍ସି ଆସିବା ପାଇଁ ଆମେ କହିଥାନ୍ତେ, ସେଟା ଆଉ ହେଲା ନାହିଁ। ତ ଆମେ ଯାହା ହଉ ଯାଇଥିଲେ, ପହଞ୍ଚିଥିଲେ। ସୈନିକ ଏକାଡ଼େମୀ ସାର୍ ଯେଉଁ ଲିଡ଼୍ ନେଉଥିଲେ, ସେମାନଙ୍କୁ ଆମେ ସାକ୍ଷାତ କଲୁ। ମଙ୍ଗରାଜ ଭାଇ, ସତ୍ୟ ଭାଇକି ମିଶିଲି, ଭଲ ଲାଗିଲା। ଆଉ ମିଶିବା ପରେ ଆମେ ଭ୍ୟାକେନ୍ସି ପାଇଁ ବହୁତ ୱେଟ୍ କରିଛୁ। ମାନେ ଏତେ ପିଲା ଅଛନ୍ତି, ଯେତିକି ଆସିଥିଲେ ସମସ୍ତ ମାଇଣ୍ଡରେ ଗୋଟିଏ ଥିଲା, ଭ୍ୟାକେନ୍ସି ଆସିବ ଆଉ ଏଜ୍ ରିଲାକ୍ସେସନ୍ ମିଳିବ। କେତେ ଯେ ଦୁଃଖ, ସେଟା କେହି ଜାଣିନାହାନ୍ତି ପିଲାଙ୍କର। ନେକ୍ସଟ ଆମେ ପ୍ରୋଟେଷ୍ଟ, ଆମେ ସି ଏମ୍ ସାର୍ଙ୍କୁ ଦେଖା କଲୁ ଆଉ ସି ଏମ୍ ସାର୍ କହିଲେ, ତୁମର ଏଜ୍ ରିଲାକ୍ସେସନ୍ ମିଳିବ ଆଉ ରିକ୍ରୁଟମେଣ୍ଟ ଆସିବ। ସାର୍ ତ କହିଦେଲେ, ସି ଏମ୍ ସାର୍, କିନ୍ତୁ ଏଇଟା ଆମେ କେତେ ଦୂର ସତ, ସେଇଟା ବିଜେପି ସରକାର ଆମକୁ ସେଇଟା ଦେଉଛି କି ସେଇଟା ଦେଉନି, ସେଇଟା ସରକାର ଜାଣନ୍ତି। ମାନେ ଏଇଟା କହିଦେଲେ ଏମିତି। ଆମେ ଯେତେବେଳେ ଯାଇଛୁ ଏତେ ଖରା ତରାରେ, ସେ ଆଶ୍ୱସନା ଦେଇକି ଗୋଟେ କହିଛନ୍ତି, 3 ମାସ ଭିତରେ ଆମେ ଆମର ଏଇସବୁ ଫିଲ୍ଅପ୍ କରିବୁ। ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ କହିଥିଲି, ସେଇ ସେପ୍ଟେମ୍ବର ଭଳି ଆସିବ I R B, OSAP. Next ଭିଡ଼ିଓରେ ଆପଣମାନେ ଦେଖିପାରିବେ। ମୋ ନେକ୍ସଟ ଭିଡ଼ିଓକୁ ଯାଇକି ମୁଁ କହିଥିଲି ଭ୍ୟାକେନ୍ସି ଆସିବ। ଦେଖ, ଭ୍ୟାକେନ୍ସି ଆସୁଛି କି ନ ଆସୁଛି। କିଛି ପିଲା ତାଙ୍କର କହିଥିଲେ 2030ରେ ଆସିବ। କିଛି ପିଲା କହିଥିଲେ, ସାର୍, ଭ୍ୟାକେନ୍ସି ଆଉ ଆସିବନି। ହେଇପାରେ, ସେଇଟା ବି ହେଇପାରେ। ଯେଉଁମାନଙ୍କର ଏଜ୍ ଅଛି, ସେମାନେ ଭାବୁଥିବେ ଆମେ ଗନୁନୁ, ସେ ଭ୍ୟାକେନ୍ସି ନ ଆସୁ। ତୁମର ବି ଏଜ୍ ଚାଲିଯିବ। ଯେଉଁମାନଙ୍କର ଏଜ୍ ଅଛି ଏବେ, ସେମାନଙ୍କର ବି ଚାଲିଯିବ। ଦେଖିବ, ମୁଁ କହୁଛି, ସେତେବେଳେ ଆଉ ତୁମେ କିଛି କରିପାରିବନି। ହେଲା, ତେଣୁ ରହୁଛି, ଭ୍ୟାକେନ୍ସି ଜଲ୍ଦି ଆସିବ। ଆପଣ ପଢ଼ାପଢ଼ି ପ୍ରତି ବି ଟିକେ ଧ୍ୟାନ ଦିଅନ୍ତୁ ଆଉ ଫିଜିକାଲ୍ ବି କରନ୍ତୁ। କାଲି କିନ୍ତୁ ପ୍ରୋଟେଷ୍ଟରେ ଯଦି ସବୁ ପିଲା ଆସିଥାନ୍ତେ, ତାହେଲେ ବହୁତ କିଛି ଆମର ଫାଇଦା ହେଇଥାନ୍ତା। କିନ୍ତୁ କେହି ଆସିଲେନି। ଆଉ ଏତିକି କହି ମୁଁ ରଖୁଛି। ଦୟାକରି ଭଲସେ ପଢ଼ାପଢ଼ି କରନ୍ତୁ, ଫିଜିକାଲ୍ ପାଇଁ ଲାଗନ୍ତୁ ଆଉ ସିଲେକ୍ସନ୍ ଏଥର ନିଅନ୍ତୁ। ରଖୁଛି।